ପିଲାମାନେ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଭାଗର ଯୋଗ ବିଷୟ। ଯୋଗ ଆମେ ଜାଣିଛେ ଦୁଇଟି ସଂଖ୍ୟାକୁ ମିଶାଇବା, ତାକୁ ଆମେ ଯୋଗ କହିଥାଉ। ଆମେ ଯୋଗର ଆଜି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ପ୍ରଶ୍ନଟି ଭଲସେ ପଢ଼ି ନେବା। ରାମ ପାଖରେ 42ଟି ମିଠେଇ ଥିଲା, ବାପା ତାକୁ ଆଉ 15ଟି ମିଠେଇ ଦେଲେ, ତେବେ ରାମ ପାଖରେ ଆଉ କେତୋଟି ମିଠେଇ ରହିଲା? ଆମେ ଉଦାହରଣ ନେଇ ଗୋଟେ ବୁଝିବା। ତୁମ ପାଖରେ 5ଟି ଚକୋଲେଟ୍ ଅଛି। ଯଦି ତୁମକୁ ତୁମ ମା ଆଉ ଗୋଟେ ଚକୋଲେଟ୍ ଦେଲେ, ତାହେଲେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? 5 ଯୁକ୍ତ 1 ସମାନ 6ଟି। ସେହିପରି ଭାବରେ ଆମେ 42ଟି ମିଠେଇ ଆଉ 15ଟି ମିଠେଇକୁ ମିଶାଇଲେ ଯାହା ଉତ୍ତର ଆସିବ ସେଇଗୋଟା ଆମର ଉତ୍ତର। ଚାଲ ଆମେ ଏବେ ଲେଖିବା। ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ରାମ ପାଖରେ ମିଠେଇ ଥିଲା ସମାନ 42ଟି। ବାପା ତାକୁ ଆଉ ମିଠେଇ ଦେଲେ ସମାନ 15ଟି। ରାମ ପାଖରେ ମିଠେଇ ହେଲା ସମାନ 42 ଯୁକ୍ତ 15। ଆମେ ଏଠି ବାହାର କରିବା ମିଶାଣ ଏଠି କରିବା। 42 ଯୁକ୍ତ 15, 5ରେ 2 ମିଶିଲେ 7, 4ରେ 1 ମିଶିଲେ 5, ଲେଖିବା ସମାନ 57ଟି। ଅତଏବ ରାମ ପାଖରେ 57ଟି ମିଠେଇ ହେଲା। ପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଏବେ ପଢ଼ିବା। ଗୋଟିଏ ପଡ଼ିଆରେ 62ଟି ଗାଈ ଚରୁଥିଲେ ଓ 14ଟି ଛେଳି ଚରୁଥିଲେ, ତେବେ ପଡ଼ିଆରେ ଗାଈ ଓ ଛେଳି ମିଶି କେତେ ଥିଲେ? ବହୁତ ସହଜ, 62ରେ 14 ମିଶାଇ ଦେବା। ଲେଖିବା ଆମେ ଏବେ 2 ନମ୍ବର। ଗୋଟିଏ ପଡ଼ିଆରେ ଗାଈ ଚରୁଥିଲେ ସମାନ 62ଟି, ଛେଳି ଚରୁଥିଲେ ସମାନ 14ଟି। ମୋଟ ଗାଈ ଓ ଛେଳି ମିଶି ଚରୁଥିଲେ, ଗାଈ ଓ ଛେଳି ମିଶି ଚରୁଥିଲେ ସମାନ 62 ଯୁକ୍ତ 14। ଏଠି ଆମେ ବାହାର କରିବା, ମିଶାଣ କରିବା। 62 ଯୁକ୍ତ 14, 4ରେ 2 ମିଶିଲେ 6, 6ରେ 1 ମିଶିଲେ 7, ସମାନ 76ଟି। 7ରେ 6, 76ଟି। ଅତଏବ ପଡ଼ିଆରେ ଗାଈ ଓ ଛେଳି ମିଶି 7ରେ 6, 76ଟି ଥିଲେ। ତେବେ 3 ନମ୍ବର ପଢ଼ିବା। ମଧୁର ବୟସ 14 ବର୍ଷ ଓ ସାଧୁର ବୟସ 22 ବର୍ଷ, ତେବେ ଦୁହିଁଙ୍କର ବୟସ ମିଶି କେତେ? ଏବେ ଆମେ ଲେଖିବା। ମଧୁର ବୟସ ସମାନ 14 ବର୍ଷ, ସାଧୁର ବୟସ ସମାନ 22 ବର୍ଷ। ଦୁହିଁଙ୍କ ବୟସ ମିଶି ସମାନ 14 ଯୁକ୍ତ 22। ଏଇଠି ଆମେ ମିଶାଣ କରିବା। 1ରେ 4 14 ଯୁକ୍ତ 2ରେ 2 22, 4ରେ 2 ମିଶିଲେ 6, 1ରେ 2 ମିଶିଲେ 3, ସମାନ 36 ବର୍ଷ। ଅତଏବ ଦୁହିଁଙ୍କ ବୟସ ମିଶି
36 वर्ष। 4 नंबर प्रश्न पढ़िबा। तेबे गोटे पड़िया 44टी बग बसी पर आउ 22टी बग आसी बसिले तेबे पड़िया समुदाय केतोटी बग बसिले? समुदाय माने आमे मिश्रण करिबा। आमे जेहेतु जोग पढ़ुचे सब किछि मिश्रण करिबा। लिखिबा एबे गोटिए पड़िया बग बसिथिले समान 44टी परे आउ बग आसी बसिले समान 22टी। मोट बग बसिले समान 4 रे 4 44 जुक्त 2 रे 2 22 समान 4 रे 4 44 जुक्त 2 रे 2 22। 4 रे 2 मिसले 6, 4 रे 2 मिसले 6 समान 66टी। अतएव पड़िया समुदाय 66टी बग बसिले। 5 नंबर 32 निकटवर्ती दुईटी संख्यार जोगफल केते? आमे जानिचे निकटवर्ती माने गोटिए पूर्व गोटिए पर। 32 निकटवर्ती दुईटी संख्या। एठी 32 हेले गोटे तार पूर्व संख्या 3 रे 1 31, गोटे तार पर संख्या 3 रे 3 33 समान 3 रे 1 31 और 3 रे 3 33। एई दुईर जोगफल पचारिछि हमकु। 3 रे 1 31 जुक्त 3 रे 3 33 समान एठी मिसेबा 3 रे 1 31 जुक्त 3 रे 3 33। 1 रे 3 मिसले 4, 3 रे 3 मिसले 6 समान 66। अतएव 32 निकटवर्ती दुईटी संख्यार जोगफल 6 रे 4 64। पिला माने आज एतिकी थाओ। आज आमे 5टी प्रश्न कले। पर क्लास रे आमे आगु को जिबा। आउ तुमे माने वीडियो देखिबो, लाइक करिबो, शेयर करिबो और सब्सक्राइब करिबा को जमारे भी भूलिबनी।